ମୋତେ ବନ୍ଧୁ, ଏବେ ବିଶ୍ୱର ବିଷୟକୁ ସମୀକ୍ଷା କରୁଥିବା ଜଣେ ବଡ଼ ସାମ୍ବାଦିକଙ୍କୁ ମୁଁ ଏବେ ଭେଟିଲି। ସିଏ ମୋତେ କଥା କହିଲେ ଯେ ସେ ଭାରତୀୟ ମୂଳର ଲୋକ, ସିଏ କହିଲେ ଯେ ଆମ ଦେଶରେ ଅନେକ ଭଲ କଥା ଅଛି କିନ୍ତୁ ସେଗୁଡ଼ାକ ସବୁ ବଣ ମଲ୍ଲି ହେଇକି ରହିଯାଉଛି। ଅନେକ ଭଲ କଥା ଅଛି। ଆଜି ମିଲେଟ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା ବଳରେ ୟୁଏନ୍ ମାନ୍ୟତା ଦେଲା। ଶ୍ରୀ ଅର୍ଣ୍ଣ ଆମେ ତାକୁ କହୁଛନ୍ତି। ଆମ ଓଡ଼ିଶାରେ ତ ମାଣ୍ଡିଆ ଯାଉ କଥା ଆମେ ଅନେକ କାଳରୁ ଶୁଣିକି ଆସୁଛୁ। ସ୍ୱଚ୍ଛ ଭାରତ କଥାକୁ ଯଦି ଉଦାହରଣ ମୁଁ ନେବି, ଯେଉଁଟା ଆଜି ମହାତ୍ମା ଗାନ୍ଧୀଙ୍କର ଜନ ଆନ୍ଦୋଳନ ହେଉ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ ପ୍ରଣାଳୀରେ ଗୋଟେ ବଡ଼ ନମୁନା ହେଇଛି, ଏ କଥାକୁ ଆମର 1400 ଶତାବ୍ଦୀରେ ବଳରାମ ଦାସ ଶ୍ରୀୟା ଚଣ୍ଡାଳୁଣୀକୁ ଚିତ୍ରିତ କରିକି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳରାମ, ମା' ଲକ୍ଷ୍ମୀଙ୍କର ଜାତି ଆଧାରିତ ବିଦ୍ୱେଷ ସମ୍ପର୍କରେ ଯେଉଁ ଦର୍ଶନ ଥିଲା, ସ୍ୱଚ୍ଛତା ସମ୍ପର୍କରେ ଯେଉଁ ଦର୍ଶନ ଥିଲା, ମାର୍ଗଶିର ମାସରେ ଗୁରୁବାରରେ ପୂଜା କରିବାର ଯେଉଁ ପରମ୍ପରା 1400 ଶତାବ୍ଦୀରେ ଭାରତର ଜଣେ ଓଡ଼ିଶାର ଜଣେ ମହାକବି ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀ ପୁରାଣର କଳ୍ପନା କରିଥିଲେ, ଏଇଟା ଆମ ପାଇଁ ଗର୍ବର ବିଷୟ ନୁହେଁ କି? ଯେଉଁଟାକୁ ପରବର୍ତ୍ତୀ ଅବସ୍ଥାରେ ମହାତ୍ମା ଗାନ୍ଧୀ ଆଉ ନରେନ୍ଦ୍ର ମୋଦି ଆଡପ୍ଟ କଲେ, ଓଡ଼ିଶାରୁ ସଂସ୍କାର ଆସିଥିଲା। ଏ କଥାକୁ ଡାକ ବିଭାଗରେ ବସିଲା ପରେ ସନ୍ଧ୍ୟାବେଳେ ଆସିକି ଏଠାରେ ପଢ଼ିବ ଆଉ ଗୋଟିଏ ଫେସବୁକ୍ରେ ପୋଷ୍ଟ କରିବ। ମୁଁ ଏବେ ଥଟ୍ଟା କରୁଥିଲି ସ୍ୱାଇଁବାବୁଙ୍କୁ, ସ୍ୱାଇଁବାବୁ ଆପଣ ସଂସ୍କୃତ ଛାଡ଼ିବେନି, ସ୍ୱାଇଁବାବୁ ସଂସ୍କୃତି ପ୍ରେମୀ। ଏଠି ମଞ୍ଚରେ ବସିଥିବା ଅଧା ଲୋକଙ୍କୁ ମୁଁ ଜାଣେ ଯେଉଁମାନଙ୍କର ନିଜସ୍ୱ ବିଶେଷଜ୍ଞତା ଅଛି, ଆପଣମାନେ ସେ ବିଶେଷଜ୍ଞତା ବଢ଼ାଇବା ପାଇଁ ପଡ଼ିବ। ଓଡ଼ିଆ ପ୍ରତି କ୍ଷଣରେ ଆମକୁ ଭାବିବା ପାଇଁ ପଡ଼ିବ। ଆମ ଭାଷା, ଜାତି, ପରିବେଶ, ଆମ ଅଞ୍ଚଳର ବଡ଼ କଥା, ଗୋଟେ ବରଗଛ ଅଛି ଆମ ଟାଉନ୍ରେ, କେବେଠୁ ଅଛି? ମହାତ୍ମା ଗାନ୍ଧୀ ଆସିଥିଲେ ବେରବୋଇ, ଭାରତବର୍ଷ ଲୋକ ଜାଣିଛନ୍ତି, ଆମେ ଓଡ଼ିଆ ଲୋକମାନେ ବି ଅଧା ଜାଣିନଥିବା ନୂଆ ପିଢ଼ିରେ। ଏଇ ବର୍ଷ ମେଟ୍ରିକ୍ ପାସ୍ କରିଥିବା ପିଲାମାନେ ବେରବୋଇ ପଚାରିଲେ ସେ କହିବେ ବୋଧେ ଉତ୍ତରପ୍ରଦେଶରେ କେଉଁଠି ହେଇଥିବ। ମହାତ୍ମା ଗାନ୍ଧୀ ସେଠି ଆସିକି ପିପିଲିରେ ରାତି ବିତେଇଥିଲେ, ହିନ୍ଦୋଳ ରୋଡ୍ ଷ୍ଟେସନରେ ଓହ୍ଲେଇଥିଲେ, ଖୋର୍ଦ୍ଧା ଝାରସୁଗୁଡ଼ା ଆସିଥିଲେ। ତାଙ୍କ ପ୍ରେରଣାରେ ଅନେକ ଲୋକ କୋରାପୁଟରେ ଯାଇକି ରହିଥିଲେ। କୋରାପୁଟରେ ଯେଉଁ ସୁନ୍ଦରତା ଅଛି ତାର ଫଟୋ କିଏ କେବେ ଆପଣମାନେ ଦେଖିଛନ୍ତି? ଏ ଷ୍ଟୋରିକୁ ଆଜି ଟେକ୍ନୋଲୋଜି ଆମକୁ ସୁଯୋଗ ଦେଉଛି ଉପରକୁ ନେବାର। ଏ କାମକୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ସେ ପାଇଁ ମୁଁ ଗୋଟେ ଛୋଟିଆ ଅନୁରୋଧ କରୁଛି, କାଗଜ କଲମ ଯଦି ଥିବ କିମ୍ବା ଟେଲିଫୋନ୍ ଟିକେ ବାହାର କରନ୍ତୁ, ମୁଁ ଗୋଟେ ନମ୍ବର କହିବି। ମୁଁ କିଛି ଗୋଟେ ଯାଇଥିଲି କିଛି ଦିନ ତଳେ ଗୋଟେ ସଭାକୁ, ସେ ସଭାରେ ମୋତେ କିଛି ଯୁବକ ବନ୍ଧୁମାନେ କହିଲେ ଆମେ ଆସନ୍ତୁ ସମସ୍ତେ ମିଶିକି ବହୁତ ବଡ଼ ଭାବିବା। ସତ୍ୟଭାମାପୁରରୁ ଜନ୍ମ ନେଇଥିବା, ସତ୍ୟବାଦୀ ଅଞ୍ଚଳରୁ ଜନ୍ମ ନେଇଥିବା ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ କିମ୍ବା ମଧୁସୂଦନ ଦାସ ହୁଅନ୍ତୁ, ଏମାନେ ଛୋଟ ଅବସ୍ଥାରେ ଛୋଟ ପରିବେଶରୁ ଆସିକି ବଡ଼ ଭାବିଲେ।